ଜୁଲାଇ। ଏଥର ଏମିତି ପରିଶ୍ରମ କରିବି, ଏମିତି କିଛି କରି ଦେଖାଇବି ଯେ ଦିନେ ମୋ ଘର ଲୋକେ ଗର୍ବର ସହିତ କହିବେ, ଏ ହେଉଛି ମୋ ପୁଅ। ସେପ୍ଟେମ୍ବର। ଏବେ ତ କେବଳ 2 ମାସ ହିଁ ଗଲା। ପରୀକ୍ଷାକୁ ଆହୁରି 6 ମାସ ବାକି ଅଛି। ଏବେଠାରୁ ପ୍ରତିଦିନ 10 ଘଣ୍ଟା ପଢ଼ିବି। 80% ସିଲାବସ୍ ଭଲ ଭାବରେ ପଢ଼ିଦେଲେ ମୋତେ କେହି ରୋକିପାରିବେ ନାହିଁ। ଡିସେମ୍ବର। ୟାର ପଢ଼ିବାକୁ ମନ ତ ବହୁତ କରୁଛି, କିନ୍ତୁ ଏ ଶୀତରେ ରଜାଇ ଭିତରୁ ବାହାରିବାକୁ ହିଁ ହିମ୍ମତ ହେଉନାହିଁ। ଖରାରେ ବସିଲେ ଗରମ ଲାଗୁଛି, ରୁମ୍ରେ ବସିଲେ ଥଣ୍ଡା ଲାଗୁଛି। ଜାନୁଆରୀ। ଆଜି ନୂଆ ବର୍ଷର ପ୍ରଥମ ଦିନ। ଆଜି ମୁଁ ପ୍ରମିସ୍ କରୁଛି, ଏବେ ଆଉ 1 ମିନିଟ୍ ମଧ୍ୟ ଅଯଥା ସମୟ ନଷ୍ଟ କରିବି ନାହିଁ। ଦିନକୁ 15 ଘଣ୍ଟା ପଢ଼ିବି, ସିଲାବସ୍ ପୁରା କରିବି। ଏଥର ଭଲ ମାର୍କ ଆଣିକି ହିଁ ଛାଡ଼ିବି। ଫେବୃଆରୀ। ୟାର ପ୍ରସ୍ତୁତି ତ ଠିକ୍ ଭାବରେ କରିପାରିଲେ ନାହିଁ, କିନ୍ତୁ ଚିନ୍ତା ନାହିଁ, ଏବେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ମୁଖସ୍ଥ କରିଦେବି। କମ୍ ସେ କମ୍ ଫର୍ଷ୍ଟ ଡିଭିଜନ୍ ତ ଆଣିପାରିବି ପରୀକ୍ଷାର 1 ସପ୍ତାହ ପୂର୍ବରୁ। ୟାର ଏଇ ପଢ଼ା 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 କିଏ ତିଆରି କରିଛି? ସାରା ଜୀବନ ପଢ଼ିବାକୁ ପଡ଼ିବ କି ପଢ଼ିକି ମିଳିବ କ'ଣ ପରୀକ୍ଷାର 2 ଦିନ ପୂର୍ବରୁ? ୟାର ବହୁତ ଟେନସନ୍ ହେଉଛି। ନା ସିଲାବସ୍ ପୁରା ହେଲା, ନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରହିଲା। କମ୍ ସେ କମ୍ କିଛି ପଏଣ୍ଟ ମନେ ରଖୁଥାନ୍ତି, ପରୀକ୍ଷାରେ କିଛି ତ ଲେଖିପାରୁଥାନ୍ତି। ପରୀକ୍ଷା ହଲ୍ରେ। ଆରେ ଏଇ ପ୍ରଶ୍ନଟା ତ ମୁଁ ପଢ଼ିଥିଲି, କିନ୍ତୁ ମନେ ପଡ଼ୁନାହିଁ। ଆଉ ଏଇ ପ୍ରଶ୍ନଟା, ଏହା ତ ଟିଚର କ୍ଲାସରେ କରାଇଥିଲେ, କିନ୍ତୁ ସେତେବେଳେ ମୁଁ ପଢ଼ିନଥିଲି। ଆଉ ଏଇ ବକବାସକୁ ଦେଖ, ସପ୍ଲିମେଣ୍ଟାରୀ କପି ପରେ କପି ଭରି ଚାଲିଛି। ଆଉ ତାପରେ ପରୀକ୍ଷା ଶେଷ। ବନ୍ଧୁମାନେ ବୁଲିବାକୁ ଡାକୁଛନ୍ତି, ଏବେ କେହି କହୁନାହାନ୍ତି ପଢ଼, ପରୀକ୍ଷା ଅଛି। ଏବେ ତ ସବୁ ଶେଷ, କିନ୍ତୁ ଅସଲ ଭୟ ଆରମ୍ଭ ହେବ ରେଜଲ୍ଟ ଦିନ। ସେଦିନ ଏଇ ପିଲାର କ'ଣ ଅବସ୍ଥା ହେବ ସେ କଥା ମୁଁ କହିବି ନାହିଁ। ଭୋକ ଲାଗିବ ନାହିଁ, କାହା ସହ କଥା ହେବାକୁ ଇଚ୍ଛା ହେବ ନାହିଁ, ଆଉ ମନ ଭିତରେ କେବଳ ଗୋଟିଏ କଥା ଚାଲିବ, ୟାର ମୁଁ ସାରା ବର୍ଷ କଲି କ'ଣ? ସାରା ବର୍ଷ ବିଛଣାରେ ଶୋଇ ରହିଲୁ। ସକାଳେ ମୋବାଇଲ, ଦ୍ୱିପ୍ରହରରେ ମୋବାଇଲ, ସନ୍ଧ୍ୟାରେ ମୋବାଇଲ, ରାତିରେ ମୋବାଇଲ। ସାରା ବର୍ଷ ପଢ଼ା ବ୍ୟତୀତ ସବୁ କାମ କଲୁ। ତୁମ ପାଖରେ କେବଳ ଗୋଟିଏ ଦାୟିତ୍ୱ ଥିଲା, ପଢ଼ିବା, କିନ୍ତୁ ତୁମେ ପଢ଼ା ବ୍ୟତୀତ ସବୁ କାମ କଲ। କେବେ କହିଲୁ ଲାଇଟ୍ ନାହିଁ, କେବେ କହିଲୁ ଥଣ୍ଡା ଅଧିକ, କେବେ କହିଲୁ ଘରେ ଶାନ୍ତି ନାହିଁ, କେବେ କହିଲୁ ଭଲ ନିଦ ହୋଇନି। କିନ୍ତୁ ଭାଇ, ବାହାନା କରି କରି ସମୟ ତ ଚାଲିଗଲା, ଆଉ ଏବେ କହୁଛ ରେଜଲ୍ଟ କାହିଁକି ଖରାପ ହେଲା? ଭାଇ, ତୁମେ ସାରା ବର୍ଷରେ କେଉଁ ତୀର ମାରିଛ? କେବେ କହିଲୁ ଲାଇଟ୍ ନାହିଁ, କେବେ କହିଲୁ ଥଣ୍ଡା ଅଧିକ, କେବେ କହିଲୁ ଘରେ ଶାନ୍ତି ନାହିଁ, କେବେ କହିଲୁ ଭଲ ନିଦ ହୋଇନି। କିନ୍ତୁ ଭାଇ, ବାହାନା କରି କରି ସମୟ ତ ଚାଲିଗଲା, ଆଉ ଏବେ କହୁଛୁ ରେଜଲ୍ଟ କାହିଁକି ଖରାପ ହେଲା? ଭାଇ, ତୁ ସାରା ବର୍ଷ କେଉଁ ତୀର ମାରିଲୁ? କିନ୍ତୁ ଶୁଣ, ଏବେ ମଧ୍ୟ ସମୟ ଅଛି। ହଁ, ମୁଁ ସତ କହୁଛି, ଏବେ ମଧ୍ୟ ସମୟ ଅଛି। ଯଦି ଆଜିଠାରୁ ସମୟ ନଷ୍ଟ କରିବ ନାହିଁ, ତେବେ ଏବେ ମଧ୍ୟ ସମୟ ଅଛି। ଯଦି ନିଜର ଅଯଥା ନିଦ୍ରାକୁ ଟିକେ କମାଇବ, ତେବେ ଏବେ ମଧ୍ୟ ସମୟ ଅଛି। ଆଉ ଯଦି ନିଜ ମା ବାପାଙ୍କ ଆଗେ ଗର୍ବର ଲୁହ ଦେଖିବାକୁ ଚାହୁଁଛ, ତେବେ ଭାଇ, ଏବେ ମଧ୍ୟ ସମୟ ଅଛି। ହିସାବ କରି ଦେଖ, ଦିନକୁ 24 ଘଣ୍ଟା। 8 ଘଣ୍ଟା ଶୋଇବା ପାଇଁ ରଖ, 2 ଘଣ୍ଟା ଖାଇବା, ପିଇବା, ଗାଧୋଇବା ଏବଂ ଅନ୍ୟ କାମ ପାଇଁ ରଖ। ତଥାପି ତୁମ ପାଖରେ ଅନେକ ଘଣ୍ଟା ବଞ୍ଚିଯାଏ। ଏବେ ପ୍ରଶ୍ନ ହେଉଛି, ସେହି ସମୟରେ ତୁମେ କ'ଣ କରୁଛ? ମୋବାଇଲ, ରିଲ୍ସ, ୱେବ୍ ସିରିଜ୍, ଗେମ୍, ନା କି ନିଜ ସ୍ୱପ୍ନ ପାଇଁ ପରିଶ୍ରମ? ଭାଇ, ସାରା ବର୍ଷ ଯାହା କରିଛ, ଆଉ କିଛି ଦିନ ସେହି କାମ କରିବା ବନ୍ଦ କର। ଛୁଟି ତ ପରେ ମଧ୍ୟ ମିଳିବ। ସାରା ବର୍ଷ ଯଦି ଛୁଟି ମନାଇବ, ତେବେ ସ୍ୱପ୍ନ କେବେ ପୂରା କରିବ? ମନେ ରଖ, ଏବେ ଯଦି କାଜୁଆଲ ହୋଇଯିବ, ତେବେ ତୁମ ସ୍ୱପ୍ନର ମଧ୍ୟ କାଜୁଆଲିଟି ହୋଇଯିବ। ତୁମ ମା ବାପା ଗର୍ବରେ ସମସ୍ତଙ୍କୁ କୁହନ୍ତି, ମୋ ପିଲା ଭଲ ସ୍କୁଲରେ ପଢ଼ୁଛି, ମୋ ପିଲା ଇଂଲିଶ ମିଡ଼ିୟମରେ ପଢ଼ୁଛି। କିନ୍ତୁ ସେମାନେ କ'ଣ ଜାଣନ୍ତି, ସେମାନଙ୍କ ପୁଅ ରଜାଇ ଭିତରେ ପଶି ମୋବାଇଲରେ ଘଣ୍ଟା ଘଣ୍ଟା ଭିଡ଼ିଓ ଦେଖୁଛି। କ'ଣ ପାଇଁ? ମୋବାଇଲରେ ଏତେ ଜରୁରୀ କାମ ଅଛି କି? ବହି ଖୋଲିଲେ ଆଖି ବନ୍ଦ ହୋଇଯାଉଛି, କିନ୍ତୁ ମୋବାଇଲ ଖୋଲିଲେ ରାତି ସାରା ଆଖି ଖୋଲା। କାହିଁକି? ଖରାପ ଲାଗୁଛି ନା? କିନ୍ତୁ ମୁଁ
ଗ୍ୟାରେଣ୍ଟି ଦେଉଛି ଏବେ ଯେତେ ଖରାପ ଲାଗୁଛି ତାଠାରୁ ଅଧିକ ଖରାପ ଲାଗିବ ଯେତେବେଳେ ରେଜଲ୍ଟ ଦିନ ଆସିବ। ତେବେ ସୁଧରି ଯାଉ, ଏବେ ମଧ୍ୟ ସମୟ ଅଛି। ଆଉ ଗୋଟିଏ କଥା ମନେ ରଖ, ତୁମକୁ ମୋଟିଭେସନ୍ ଦରକାର ନାହିଁ, ତୁମକୁ ଦରକାର ଆକ୍ସନ୍। ତୁମେ ହଜାର ହଜାର ମୋଟିଭେସନାଲ ଭିଡ଼ିଓ ଦେଖୁଛ, କିନ୍ତୁ ସେହି କଥାକୁ ଯଦି ନିଜ ଜୀବନରେ ଲାଗୁ କରିବ ନାହିଁ ତେବେ ତୁମ ଜୀବନରେ କିଛି ବଦଳିବ ନାହିଁ। ଆଜି ତୁମେ 15 ବର୍ଷର, କାଲି 20 ବର୍ଷର ହେବ, ତାପରେ 25, 35, 50 ବର୍ଷର ହୋଇଯିବ। କିନ୍ତୁ ଯଦି ଆଜିଠାରୁ ନିଜକୁ ବଦଳାଇବ ନାହିଁ ତେବେ କିଛି ବି ବଦଳିବ ନାହିଁ। କେବଳ ଗୋଟିଏ ଦିନ ଏମିତି ଆସିବ ଯେଉଁଦିନ ମୋବାଇଲରେ ଡାଟା ରିଚାର୍ଜ କରିବାକୁ ମଧ୍ୟ ଟଙ୍କା ନଥିବ, କାରଣ ତୁମେ ନିଜକୁ ସେତେବେଳେ ଯୋଗ୍ୟ କରିପାରିନଥିବ। ଏବେ ତୁମର ଟାର୍ଗେଟ୍ କ'ଣ? 1 GB ଡାଟା, 1.5 GB ଡାଟା, 2 GB ଡାଟା, ଆଉ ଲକ୍ଷ୍ୟ ଯେମିତି ହେଉ ଡାଟା ଶେଷ କରିକି ଶୋଇବା। ଭାଇ, ମୋବାଇଲ ଖରାପ ନୁହେଁ, କିନ୍ତୁ ମୋବାଇଲର ଭୁଲ ବ୍ୟବହାର ତୁମ ଭବିଷ୍ୟତକୁ ନଷ୍ଟ କରିପାରେ। ଏହି ମୋବାଇଲରେ ତୁମେ ଜ୍ଞାନ ମଧ୍ୟ ପାଇପାରିବ ଆଉ ନିଜ ଜୀବନର ଅନେକ ଘଣ୍ଟା ନଷ୍ଟ ମଧ୍ୟ କରିପାରିବ। ପସନ୍ଦ ତୁମର, ତେଣୁ ସମୟକୁ ନଷ୍ଟ କର ନାହିଁ। ସମୟକୁ ତୁମ ପାଇଁ ଅପେକ୍ଷା କରିବାକୁ ବାଧ୍ୟ କର ନାହିଁ, କାରଣ ସମୟ କାହା ପାଇଁ ଅପେକ୍ଷା କରେ ନାହିଁ। ବହି ହେଉଛି ତୁମର ସବୁଠାରୁ ଭଲ ବନ୍ଧୁ। ଆଜି ହୁଏତ ବହି ତୁମକୁ ବୋରିଂ ଲାଗୁଛି, କିନ୍ତୁ ଏହି ବହି ହିଁ ଦିନେ ତୁମ ଜୀବନକୁ ରଙ୍ଗୀନ କରିଦେବ। ଥରେ ମନ ଲଗାଇ ପଢ଼ି ଦେଖ। ଆଉ ଯିଏ କହେ ବଡ଼ କିଛି କରିବା ପାଇଁ ପଢ଼ା ଦରକାର ନାହିଁ, ତାକୁ କହିଦିଅ ବିନା ପଢ଼ି, ବିନା ଶିଖି, ବିନା ଜ୍ଞାନ ହାସଲ କରି କେହି ବଡ଼ ହୋଇପାରେ ନାହିଁ। ଜଣେ ଡାକ୍ତରଙ୍କୁ ଦେଖ, ତୁମେ ଅସୁସ୍ଥ ହେଲେ ତାଙ୍କ ପାଖକୁ ଯାଅ। ଯଦି ସେ ଠିକ୍ ଭାବରେ ପଢ଼ିନଥାନ୍ତେ ତେବେ ସେ ତୁମର ଚିକିତ୍ସା କିପରି କରିଥାନ୍ତେ? ଜଣେ ଇଞ୍ଜିନିୟରକୁ ଦେଖ, ଯଦି ସେ ଗୋଟିଏ ଛୋଟ ଭୁଲ କ୍ୟାଲକୁଲେସନ୍ କରିଦିଅନ୍ତେ ତେବେ ତାହାର ପରିଣାମ କେତେ ଭୟଙ୍କର ହୋଇପାରେ। ସେଥିପାଇଁ ଜୀବନରେ ଛୋଟ ଛୋଟ ଜିନିଷ ମଧ୍ୟ ମ୍ୟାଟର କରେ, ଆଉ ତୁମର ପଢ଼ିବାର ସମୟ ସେ ମଧ୍ୟ ବହୁତ ମ୍ୟାଟର କରେ। ତୁମ ବାପା ମା କ'ଣ ବୋକା ଯେ ସେମାନେ ତୁମକୁ ପଢ଼ିବା କହୁଛନ୍ତି, କିଛି ଶିଖିବା କହୁଛନ୍ତି, ନିଜ ଗୋଡ଼ରେ ଠିଆ ହେବାକୁ କହୁଛନ୍ତି? ନା, ସେମାନେ ତୁମଠାରୁ ଅଧିକ ଜୀବନ ଦେଖିଛନ୍ତି, ତୁମଠାରୁ ଅଧିକ ସଂଘର୍ଷ କରିଛନ୍ତି। ସେମାନେ ଯେଉଁ ସମସ୍ୟା ଦେଇ ଗତି କରିଛନ୍ତି ତୁମେ ସେହି ସମସ୍ୟା ଦେଇ ନ ଯାଅ, ସେଥିପାଇଁ ସେମାନେ ତୁମକୁ ପଢ଼ିବାକୁ କହୁଛନ୍ତି। କିନ୍ତୁ ତୁମେ ଭାବୁଛ ଏହି ପଢ଼ା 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 କାହିଁକି ଲଗାଇ ରଖିଛନ୍ତି? ଭାଇ, ଏବେ ମଧ୍ୟ ସମୟ ଅଛି। ତୁମେ ନିଜେ ମଧ୍ୟ ଜାଣିନାହଁ ଏହି ବାକି ଥିବା ସମୟରେ ତୁମେ କେତେ ବଡ଼ ପରିବର୍ତ୍ତନ କରିପାରିବ, କାରଣ ତୁମେ କେବେ ନିଜର ସମ୍ପୂର୍ଣ୍ଣ ଶକ୍ତି ଦେଇ ପରିଶ୍ରମ କରିନାହଁ। ଏଥର ମୋ କଥା ଶୁଣି ଥରେ ସତରେ ପରିଶ୍ରମ କରି ଦେଖ, ତାପରେ ତୁମେ ନିଜେ ନିଜ ଉପରେ ଆଶ୍ଚର୍ଯ୍ୟ ହୋଇଯିବ। ତୁମେ ଭାବିବ, ମୁଁ ଏତେ କମ୍ ସମୟରେ ଏତେ କିଛି କରିପାରିଲି। ହଁ, ତୁମେ ପାରିବ, କାରଣ ତୁମେ ଏବେ ସଫଳତାର ଦ୍ୱାର ପାଖରେ ଠିଆ ହୋଇଛ। ଦ୍ୱାରର ଆରପଟ ଅଛି ତୁମର ସଫଳତା, ଆଉ ସେହି ଦ୍ୱାରରେ ଯେଉଁ ତାଲା ଲାଗିଛି ତାହାର ଚାବି ହେଉଛି ପଢ଼ା। ହଁ, ପଢ଼ା ନାମକ ଚାବି। ସେହି ଚାବିରେ ତୁମ ସଫଳତାର ଦ୍ୱାର ଖୋଲିବ। ତେଣୁ ଆଜିଠାରୁ ନିଷ୍ପତ୍ତି ନିଅ, ମୋବାଇଲକୁ ନିୟନ୍ତ୍ରଣ କର, ସମୟକୁ ସମ୍ମାନ କର, ନିଜ ମା ବାପାଙ୍କ ସ୍ୱପ୍ନକୁ ସମ୍ମାନ କର, ଆଉ ସବୁଠାରୁ ବଡ଼ କଥା, ନିଜ ଭବିଷ୍ୟତକୁ ସମ୍ମାନ କର। ଯେତେବେଳେ ପଢ଼ିବାକୁ ମନ ହେବ ନାହିଁ ଏହି କଥାକୁ ମନେ ପକାଇବ। ଯେତେବେଳେ ମୋବାଇଲ ତୁମକୁ ଟାଣିବ ସେତେବେଳେ ନିଜକୁ ପଚାରିବ, ମୁଁ ମୋ ସ୍ୱପ୍ନକୁ ବାଛିବି ନା ମୋବାଇଲକୁ? ମନେ ରଖ, ତୁମର ଭବିଷ୍ୟତ ତୁମ ହାତରେ। ଆଉ ଶେଷରେ ଗୋଟିଏ କଥା, କେବଳ ନିଜ ପାଇଁ ନୁହେଁ, ନିଜ ଦେଶ ପାଇଁ ମଧ୍ୟ ସ୍ୱପ୍ନ ଦେଖ। ଏମିତି ପରିଶ୍ରମ କର ଯେପରି ଦିନେ ସାରା ଦୁନିଆ ଗର୍ବର ସହିତ କହିବ, ଏହା ଭାରତର ପୁଅ।